ଶ୍ୱଶୁର କୁ ହାଣିଲା ବୋହୁ ଏଭଳି ଅଘଟଣ ଘଟିଛି ଯାଜପୁର ଜିଲ୍ଲା ପାଣିକୋଲି ଥାନା ଅନ୍ତର୍ଗତ ରଣପାଳ ଗ୍ରାମରେ। ମୃତ ଶ୍ୱଶୁରଙ୍କ ନାମ ପବନା ହାତୀ ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟେଇଥିବା ଅଭିଯୁକ୍ତ ବୋହୁ ହେଲେ ରୂପା ହାତୀ। ପାରିବାରିକ କଳହରୁ ଏପରି ଘଟିଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଗତକାଲି ବିଲରେ ଶ୍ୱଶୁର ବୋହୁ ଏବଂ ପୁଅ କାମ କରୁଥିବା ସମୟରେ ପ୍ରଥମେ ପୁଅ ବୋହୁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ପରେ ପରେ ଏହି ଘଟଣାକୁ ନେଇ ଶ୍ୱଶୁରଙ୍କ ସହ ବୋହୁର ଝଗଡ଼ା ବି ହୋଇଥିଲା ଏବଂ ସନ୍ଧ୍ୟା ସମୟରେ ସମସ୍ତେ ଘରକୁ ଫେରିବା ପରେ ବୋହୁ ନିଜ ବାପ ଘରକୁ ଯିବାକୁ ତାର ସ୍ୱାମୀଙ୍କୁ କହିଥିଲେ। ତାଙ୍କୁ ତୁରନ୍ତ ନେଇ ବାପ ଘରେ ଛାଡ଼ିବାକୁ ଅଡ଼ି ବସିଥିଲେ, ଆଉ ପୁଅ ମନା କରିବାରୁ ବୋହୁ ଉତ୍ତ୍ୟକ୍ତ ହୋଇ ପୁଣି ଥରେ ଘରେ ପାଟିତୁଣ୍ଡ କରିଥିଲେ। ତେବେ କିଛି ସମୟ ପରେ ଶ୍ୱଶୁର ଘର ବାରଣ୍ଡାରେ ବସି ମୃଦଙ୍ଗ ବଜାଉଥିବା ବେଳେ ବୋହୁ ଏକ ଟାଙ୍ଗିଆ ସାହାଯ୍ୟରେ ଶ୍ୱଶୁରଙ୍କ ବେକ ପଛପଟୁ ଚୋଟ ମାରିବାରୁ ଶ୍ୱଶୁରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଜି ସକାଳୁ ଏ ସମ୍ପର୍କରେ ଖବର ପାଇ ପାଣିକୋଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଧିକ ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଡକାଯାଇଛି। ଘଟଣା ଘଟେଇ ବୋହୁ ଫେରାର ହୋଇଯାଇଛି, ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍। ଘଟଣାଟି ହେଇଛି ଆଉ ବାପା ବୋହୁ ଆଉ ମୋ ସ୍ତ୍ରୀ ଯାଇଥିଲେ ରୋଇବାକୁ, ରୋଇବାକୁ ଯାଇଥିଲେ ସେଠି କ'ଣ ପାଟିମୁଣ୍ଡ ହେଲା ମୁଁ ଯାଇନଥିଲି, ଆଉ ସେ ପାଟିମୁଣ୍ଡ ଭିତରେ ସେ ବିହନ ଫୋଗାଡ଼ି ପଳାଇଥିଲା ଘରକୁ ଆସି, ମୋ ସ୍ତ୍ରୀ ସ୍ତ୍ରୀ ପଳାଇଥିଲା ଆସି କହିଲା ମୁଁ ପଳାଇ ଆସିଲି। ମୁଁ କାହିଁ ପଳାଇ ଆସିଲି, ରୋଇମିନି ବାପା ଗେଜେ ଦେଉଛନ୍ତି ଇଏ ହେଉଛନ୍ତି, ଯଦି ଗେଜେ ହେଲେ ତ ପଳାଇ ଆସିଲୁ, ଭଲ କଥା ମୋତେ କହିଲୁ ବାପା ବୋଉ ଆସନ୍ତୁ ଆମେ ପଚାରିବା କାହାର କିଏ କେଉଁଟା କ'ଣ କହିଛି, ସେଟା ବୁଝିଲା ପରେ କାହାର ଭୁଲ ହେବ ଆମେ ତାକୁ ଭୁଲ ମାଗିବା, ସେ ବାପା ମାଆ ହେଲେ ବି ସେ ତା ଭୁଲ ମାଗିବେ, ମୁଁ ଏ କଥା କହିଛି। କହିଲା ପରେ ସେ ରହିଲା ଆରେ ଡାଉନ୍ ମଗିଲା, କାରଣ ମୁଁ ଘରକୁ ପଳାଇବି, ମୁଁ କାହିଁ ଘରକୁ ପଳାଇବୁ, ତୋତେ କିଏ କହିଲା ବିଦ୍ୟାନ୍ତ ସ୍ୱାମୀ କହିଲା ଘରକୁ ପଳା ନା ବାପା ବୋଉ କହିଲେ ଘରକୁ ପଳା, ତୁ ତ ଆହୁରି ଚୁଣା ରହିବୁ, ଯଦି କହୁଛୁ ଘରକୁ ଯିବା ତା ତୋ ବାପା ଭାଇକି ଡାକିବୁ, ଆମ ସରପଞ୍ଚ ପୁରୁଣା ସରପଞ୍ଚ ଅଛି ନୂଆ ସରପଞ୍ଚ ଅଛି ଆମ ଗାଁରୁ ବି ଡାକିମି ବସେଇ ତୋତେ ବିଦା କରିବି,